ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ମୋର ଏହି କବିତାବଳୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ମୁଁ କବି ରମାକାନ୍ତ ରଥଙ୍କ କବିତା ଯାହା ଚନ୍ଦ୍ରମାର ଚୁଡ଼ି ଆପଣମାନଙ୍କୁ ଆବୃତ୍ତି କରି ଶୁଣାଇଥିଲି, ତାହାର ପରବର୍ତ୍ତୀ ପଦଟି ରହିଯାଇଥିଲା। ବର୍ତ୍ତମାନ ତାକୁ ମୁଁ ଏବେ ଆବୃତ୍ତି କରି ଶୁଣେଇବି। ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତଗଛ ଡାଳୁ ଧୀରେ ଧୀରେ ଘେରିଲା ଘେରିଲା ଅସହାୟ ମରିଗ ଛୁଆକୁ, ଚକ୍ରାକୃତି ହୋଇ ତାର ଚୂରିଦେଲା ଅସ୍ଥି ଓ ହାଡ଼, ଉଦରସ୍ଥ କରି ଶବ ଆରମ୍ଭିଲା ସୁଦୀର୍ଘ ପହୁଡ଼। ଅଶ୍ଳେଷର ହରିକାଠେ ଚନ୍ଦ୍ରମାର ଅନୁଭୂତି ମଲା, ଝାଳର ଗନ୍ଧରେ ହେଲା ଲୁପ୍ତ ତାର ସକଳ ଚେତନା, ଚୁମ୍ବନର ଚାବୁକରେ ଗାଲ ଆଉ ଛାତିର ଜୀବନ କୃପଣର ଧନ ପରି ଅନ୍ଧାରର ସିନ୍ଦୁକେ ଲୁଚିଲା। କିନ୍ତୁ ଏ ଅନ୍ଧାରେ ପୁଣି ରୁଣୁଝୁଣୁ ହେଲା କାଚ ତାର କାଚ, ରୁଣୁଝୁଣୁ ହେଲା କାଚ ଆଉ ଅତୀତର ଅଟାରୀ ଆଲୋକ, ରୁଗ୍ଣ ଆଉ ଧନହୀନ ଗିରସ୍ତର ସକଳ ସୁହାଗ। ସେ ଯେମିତି ଧରିଥିଲା ଆଦରରେ ନୀଳଶିରା ଯୁକ୍ତ ହାତେ ଚନ୍ଦ୍ରମାର କଅଁଳ ଚିବୁକ। ସେ ଯେମିତି କହୁଥିଲା ଥରି ଥରି ଲୁହ ପୋଛି, ଏହି ଘରେ ପଡ଼ି ସେବତୀ ପରି ତୋ ଦିହ ଦିନୁ ଦିନୁ ଯାଉଅଛି ସଢ଼ି। ସେ ଯେମିତି ଖସା ତାର ହୁଗୁଳାଇ କେରା କେରା ବାଳର କୋହଳ ହାତ ଚାଳି ଉଡ଼ୁଥିଲା ଦୁଧଖିଆ ଛୁଆ ପରି ଓଠ ଚାପି ଚାପି କହୁଥିଲା, ପଦେ କଥା ରଖିବୁ କି? କିଛି କହିବୁନି? କିଛି ଭାବିବୁନି? ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟ ହବୁନି, ତୋତେ ନେଇ ଆଉ କାହା ସାଥେ ମୋର ହେବା ଭଗୁଆଳ। ଦିହରେ ଯିବନି ଜମା, ପ୍ରେତଲୋକେ ଥିଲେ ବି ମୁଁ ତୋର। ମୁଁ ତୋତେ ପାଇଛି କେତେ ଭଲ ତାହା ଜାଣିଛି କେବଳ ଆକାଶ ଉପରେ ଦିଅ ଦିନରାତି ଘଟଣ ଯାହାର। ଭାଙ୍ଗୁ ଏଇ ଚୁଡ଼ି ମୋର, ଲିଭୁ ମୋର ମଥାର ସିନ୍ଦୁର, ଜଳୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ, ଫାଟନ୍ତା ହେଲେ ଏ ଭୂଇଁ ତା ଭିତରେ ପଶି ମୁଁ କହନ୍ତି, ମୋତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ବିଶ୍ୱାସ ଓ ପ୍ରଣୟର ପ୍ରତୀକ ଏ କାଚ କେତେ ପଟ ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକେ, ଦାମ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି ମଦ୍ୟାସକ୍ତ କାମୁକରେ ଆଖିରେ ଓ ଦେହର ତାତିରେ। ରୂପବତୀ ସୋହାଗିନୀ ଚନ୍ଦ୍ରମା ବି ଅଦ୍ୟାପି ଜୀଇଁଛି, ରୂପବତୀ ସୋହାଗିନୀ ଚନ୍ଦ୍ରମା ବି ଅଦ୍ୟାପି ଜୀଇଁଛି। ଏଇ ଆତ୍ମପ୍ରବଞ୍ଚନା, ଆପଣାକୁ ଆପେ ମିଛକୁହା ଯୌବନର ବହୁବର୍ଷ ପରେ ମୋତେ ଆଜି ଆଜିଯାଏ ଜୀଆଇ ରଖିଲା। ଫମ୍ପା ମୋର ଜୀବନର ବେଲୁନରେ ପାବନ ପୂରାଇ ସ୍ଖଳନର ପ୍ରତିବାଦେ ମୁବାରକ ଜଣାଇ ଜଣାଇ ଛୁଞ୍ଚିର ଆଘାତ ଆଜି ପରିଶେଷେ ଭୂତଳେ ଲୋଟିଲା। ବାସ୍ତବତା ବହୁମୁଖୀ, ନିଜେ ସିଏ ତାହାର ନମୁନା। ମୂର୍ତ୍ତି କିଏ ବାଛି ବସ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ। ବନ୍ଦ କର ହେ ପଣ୍ଡିତ ପାଟ ଯଥା ପଦବୀ ବା ବାହାବା ଆଶାରେ ପ୍ରତିନିଧି ବାଛିବାରେ କ୍ଷାନ୍ତ ହୁଅ ଅସାଧୁ ଗଣକ। ହାରାହାରି କଷି ତମେ ନକ୍ସା ଆଉ ମାପଚୁପ କାଠି। ଜଟିଳ ଘଟଣାମୟ ଜୀବନର ସୂତ ଏକ ଭାବୁଛ କି ଆବିଷ୍କାର କରି? କ୍ଷୁଦ୍ରତର ବସ୍ତୁ କିଛି ରଖିଯିବ ବୃହତ୍ତର ସମ୍ପ୍ରଦାୟ ପରି। କେହି ନୁହେଁ କାହାପରି କମଳାର ଚମ୍ପରା ଓ ମୋର ବ୍ୟବସାୟ ଏକା ସିନା, କେତେ ବେଶୀ ଆମର ତଫାତ, କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଆଉ ଶକ୍ତ ଶତ୍ରୁଭାବ। ଚୁଡ଼ି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହିଜିର ପକାଇ କହିବ, ରହିଛି ସିଏ ପୂର୍ବପରି, ରହିଛି ସେ ମୋ ଭିତରେ ଜୀଇଁ। ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଷି ହୁଏ ହୃଦୟ ଓ ବିବେକ ଆଦର୍ଶ। ଜୀଇଁବାଟା ବୋଧହୁଏ ଜୀବନର ସବୁଠାରୁ ସତ, ତାଠୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଗ୍ଳାନି କିମ୍ବା ଏ ଗ୍ଳାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ବାହ। ସାବଧାନ ଚନ୍ଦ୍ରା ବେହେରାଣୀ। ଧନ୍ୟବାଦ। ଏତିକିରେ ଆଜିର ଭିଡ଼ିଓ ସମାପ୍ତ। ମୁଁ ଆଉ ଗୋଟେ କବିତା ତାଙ୍କର ରମାକାନ୍ତ ରଥଙ୍କ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆବୃତ୍ତି କରିବି।